ଭକ୍ତଙ୍କ ମୁହଁଟା ଆପଣ ଦେଖିଛନ୍ତି, ସାରୁ ମୁଣ୍ଡା ଭଳିଆ, ତାକୁ ଦେଖିକି କିଏ ଆସିବ? କିଏ ଆସିଲେ ସିନା ସିଏ ନେବେ। ଆଉ ତାଙ୍କୁ ଏମିତି ହେଉଛନ୍ତି, ଚଷମା ଉପରକୁ ଟେକି ଝାଳ ବୋହି ଯାଉଛି। କଥା ମାନେ ପୁରା ମେଘ ଡମ୍ବୁରୁ, କାମ କୋଇଲି ସୂତା ସରୁ, କିଛି ନାହିଁ ଆଜ୍ଞା। ନୂଆପଡ଼ା ଉପନିର୍ବାଚନ ଭକ୍ତବାବୁଙ୍କ ପାଇଁ ଗୋଟେ ଯାତ୍ରା ଦେଖା, କଦଳୀ ବିକା। ବୁଲିକି ଦିନ ଯାକ ଯାତ୍ରା ଦେଖା, ରାତିରେ ହୋଟେଲ ଭିତରେ କଦଳୀ ବିକା, କ'ଣ ଲେମ୍ବୁ ବିକା, କେତେ କ'ଣ ବିକା ଚାଲିଛି। ଆଉ ଯୋଦ୍ଧା ତ ରହିବ ଭୁବନେଶ୍ୱରରେ, ଆଉ ଲଢ଼େଇ କ'ଣ ହେବ ନୂଆପଡ଼ାରେ? କିଛି ନାହିଁ। ଭକ୍ତବାବୁ ଭାବୁଛନ୍ତି ମୁଁ ଏକା ଲଢ଼ିବି, ଏକା ଲଢ଼େଇ ଜିତେଇଦେବି, ଏକା ନା ନାଇଯିବି, କିଛି ହେବନି। ଭକ୍ତ ଦାସଙ୍କର ଭଗବାନ ହେଉଛନ୍ତି ଗାନ୍ଧୀ, ଯିଏ ନୋଟ୍ରେ ଥାଆନ୍ତି। ସତ ଗାନ୍ଧୀଙ୍କ ଆଦର୍ଶ ସେ ମାନନ୍ତି ନାହିଁ, ସତ୍ୟ କୁହନ୍ତି ନାହିଁ। ତାଙ୍କ ଭଗବାନଙ୍କ ହେଉଛନ୍ତି ଏଇ 500 ଟଙ୍କିଆରେ ଥିବା ଯେଉଁ ପାଉଁଶିଆ କଲର୍ ଗାନ୍ଧୀ, 100 ଟଙ୍କିଆରେ ଥିବା ବ୍ଲୁ କଲର୍ ଗାନ୍ଧୀ, 50 ଟଙ୍କିଆରେ ଥିବା ଆମର ଯେଉଁ ଇଣ୍ଡିଗୋ କଲର୍ ଗାନ୍ଧୀ, ଆଉ ଆମର 200 ଟଙ୍କାରେ ଥିବା ହଳଦିଆ କଲର୍ ଗାନ୍ଧୀ। ଇଏ ହେଉଛି ଭକ୍ତଙ୍କ ଭଗବାନ। ଆଉ ଭକ୍ତ ବାବୁ ଟଙ୍କା ପାଇଁ କିଛି ବି କରିପାରନ୍ତି। ନୂଆପଡ଼ା ନିର୍ବାଚନ ଏବେ ଥଣ୍ଡା ଦେଖାଯାଉଛି। କଂଗ୍ରେସ ତରଫରୁ କିଛି ଯେଉଁ ଲଢ଼େଇଟା ଥିଲା, ସେ ଲଢ଼େଇଟା ଏବେ ଥଣ୍ଡା ପଡ଼ିଯାଇଛି, କ'ଣ କହିବେ ତାକୁ? ଆଜ୍ଞା, ଯୋଦ୍ଧାଙ୍କୁ ଯେତେବେଳେ ଯୁଦ୍ଧକୁ ନିଆଯିବନି, ଆଉ ସେ ଲଢ଼େଇ ଥଣ୍ଡା ହେବା ସ୍ୱାଭାବିକ। ରମେଶ ଜେନା ଜଣେ ତିନିଥର MLA, Sophia Firdous ଗୋଟେ ସିଟ୍ରୁ ତାଙ୍କ ବାପା ଆଉ ସିଏ 2ଥର ଜିତିଲେଣି, ତାଙ୍କର ବି ମାନେ ତାଙ୍କୁ ବି ଲିଷ୍ଟରେ ନାହିଁ। ଯୁବ ସଭାପତି ଯିଏ ଯୁବକମାନଙ୍କୁ ମତେଇବା କଥା, ବତେଇବା କଥା, ଲଢ଼େଇବା କଥା, ତାଙ୍କୁ ଆଜ୍ଞା ଲିଷ୍ଟରେ ନାହିଁ। ଅନେକ ବଡ଼ ବଡ଼ ନେତା, ନବଜ୍ୟୋତି ପଟ୍ଟନାୟକ ହୁଅନ୍ତୁ କି ମନୋଜ ଜେନା ହୁଅନ୍ତୁ କି ମାନସ ଚୌଧୁରୀ ହୁଅନ୍ତୁ, ସେମାନେ ମଧ୍ୟ ଲିଷ୍ଟ ନାହିଁ। ଆଉ ଯୋଦ୍ଧା ତ ରହିବ ଭୁବନେଶ୍ୱରରେ, ଆଉ ଲଢ଼େଇ କ'ଣ ହେବ ନୂଆପଡ଼ାରେ? କିଛି ନାହିଁ। ଭକ୍ତବାବୁ ଭାବୁଛନ୍ତି ମୁଁ ଏକା ଲଢ଼ିବି, ଏକା ଲଢ଼େଇ ଜିତେଇଦେବି, ଏକା ନା ନାଇଯିବି, କିଛି ହେବନି। हम साथ चले तो जीतेंगे, हाथ में हाथ चले तो जीतेंगे। ଏକାଠି ଯିବା ଯଦି ଜିତିବା। United we fight, divided we fall. କାହିଁକି ନା ରହିଲାନି ସେମାନଙ୍କର? ପୁଅ ସାଗର, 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 ସାଗର ବୁକୁରେ ଲହରୀରେ ଢେଉ ଢେଉକା, ତା ଭିତରେ ଲୁଚିଛି ଗୋଟେ ଶାମୁକା, ସେ ହେଉଛି ଟଙ୍କା। ସେଇ ଟଙ୍କା ପାଇଁ, ବୋପା ପୁଅଙ୍କ ଗୋଟା ଗୋଟି ପାଇଁ ଆଉ କାଳେ କିଏ ଗୋଟେଇ ଦେବ? ବାପା ପା ଏଠି ଜାଲ ପକେଇକି ଝାଡ଼ିବ ହୁଡ଼ାରେ, ପୁଅ ଗୋଟେଇବ। ଜାଲ ପଡ଼ୁଛି ଛତିଶଗଡ଼ରେ, ତେଲେଙ୍ଗାନାରେ, କର୍ଣ୍ଣାଟକରେ, ଆପଣ ଜାଣିପାରୁନାହାନ୍ତି। ଆଉ କିଏ ଗଲେ କାଳେ ଗୋଟେଇ ଦେବ କି ଜାଣିଦେବ, ଦେଖିଦେବ ପୁଅ ଗୋଟଉଛି, ସେୟା ହେଉଛି ପ୍ରୋବ୍ଲେମ୍। ଟଙ୍କା ଆଜ୍ଞା। ନୂଆପଡ଼ା ଉପନିର୍ବାଚନ ଭକ୍ତବାବୁଙ୍କ ପାଇଁ ଗୋଟେ ଯାତ୍ରା ଦେଖା, କଦଳୀ ବିକା। ବୁଲିକି ଦିନ ଯାକ ଯାତ୍ରା ଦେଖା, ରାତିରେ ହୋଟେଲ ଭିତରେ କଦଳୀ ବିକା, କ'ଣ ଲେମ୍ବୁ ବିକା, କେତେ କ'ଣ ବିକା ଚାଲିଛି। ଆମେ କ'ଣ ନୂଆପଡ଼ା ନିର୍ବାଚନରେ ଲୋକମାନଙ୍କୁ ପଇସା ଦିଆଯାଏ ଶୁଣିଛି। ହଁ, କ'ଣ ଭକ୍ତ ଦାସ? ଭକ୍ତ ଦାସ ବା ଆଦାୟ କରିବେ ଆଜ୍ଞା। ସେ ଆଗରୁ ଚେକ୍ ଗେଟ୍ରେ ଥିଲେ। କିଏ ଖଲି ନେଉଛି, ମହୁଲ ନେଉଛି, କିଏ କ'ଣ ବୋହିକି ନେଉଛି, ଛେଳି 2ଟା, କିଏ ଘୁଷୁରୀ 2ଟା, ଏଗୁଡ଼ା ଆଦାୟ କରୁଥିଲେ ବୋଧେ ପଇସା। ଦେଖୁନାହାନ୍ତି, କଂଗ୍ରେସ ଭବନ ଗେଟ୍ଟାକୁ ପକେଇ ଦେଲେଣି, କହୁଛନ୍ତି ପଇସା ନଦେଲେ ଭିତରକୁ ଯାଇପାରିବନି। ସେଇଭଳିଆ ତାଙ୍କ ପାଇଁ ଗୋଟେ ଅବସର, ଇଏ ପଇସା ଆଦାୟର ଗୋଟେ ଅବସର ଭକ୍ତବାବୁଙ୍କ ପାଇଁ। ଆଉ ତାଙ୍କର କଲେକ୍ସନ୍ ଏଜେଣ୍ଟ ସାଗର ଦାସ, ଯିଏ ପଇସା ଗୋଟଉଛନ୍ତି, ଭକ୍ତବାବୁ ଠାରି ଦେଉଛନ୍ତି, ବେଟେ କରିଦେଉ, ବେଟେ କରିଦେଉ। ଅତୀତରେ ତେଲେଙ୍ଗାନାରେ ବି ତାଙ୍କ ପୁଅ ତାଙ୍କ ବାପାଙ୍କ ପାଇଁ ପଇସା ମାଗିଥିଲେ ଜଣେ ବିଧାୟକ ପ୍ରାର୍ଥୀଙ୍କୁ 3 କୋଟି ଟଙ୍କା, ଦେଖିଦେବେ 2018 ମସିହାରେ। ତାମାନେ ଏଇ ଯେଉଁ ନାଣ୍ଡୁ ବାବୁ ଯେଉଁ ପେପର ଗୁଡ଼ା ଦେଖେଇଲେ, ସବୁ ତାଙ୍କ ନାଁରେ ଯେଉଁ କେସ୍ ଗୁଡ଼ା ଦେଖେଇଲେ, ଏତିକି ପଇସା ଇଏ ଆଦାୟର, ସେସବୁ ତାମାନେ ସତ? ସମ୍ପୂର୍ଣ୍ଣ ସତ, 100ରୁ 100 ସତ। ନାଣ୍ଡୁ ବାବୁଙ୍କୁ ଯେଉଁ ଉପନିର୍ବାଚନ ପାଇଁ 50 ଲକ୍ଷ ଟଙ୍କା ମଗାଯାଇଛି। ଆରେ ଭାଇ, ସିଏ ଭାଇ 50 ଲକ୍ଷ ଟଙ୍କା ଆଣିଲେ 3ଟା ଭିଲିଆନ କିଣିବେ କି 5ଟା ହିରୋଇନ୍ କିଣିବେ। ସିଏ କାହିଁ ଏଠି ତୁମକୁ 50 ଲକ୍ଷ ଟଙ୍କା ଦେବେ? ତୁମେ ନେଇକି ହାଇଦ୍ରାବାଦରେ କୁଆଡ଼େ ପୁରେଇ ଦେବ କି ଦିଲ୍ଲୀ ଘରେ ଥୋଇଦେବ, କାହିଁକି ଦେବେ? ସିଏ ଟଙ୍କା 20 ଲକ୍ଷ ଫିଙ୍ଗିଲେ, ରାଜା ଘର ଟଙ୍କା 20,000 ଲୋକ ଆଣି ଶୋ କରି ପଳେଇଲେ, ସଇଲା କଥା। ଆଉ ସିଏ କାହିଁ 50 ଲକ୍ଷ ଦେବ? ସିଏ କାହିଁ ଭକ୍ତ ଆସିବ? ଭକ୍ତ ଆସିବ କ'ଣ ହେଇଗଲା କି? ଯଦି ଏମିତି ଥିଲା ତାହେଲେ ଜୟ ଢୋଲକିଆକୁ ନେଇଗଲେନି? କିଏ ନେବେ? କିଏ ନେବେ? ଭକ୍ତଙ୍କ ମୁହଁଟା ଆପଣ ଦେଖିଛନ୍ତି, ସାରୁ ମୁଣ୍ଡା ଭଳିଆ, ତାକୁ ଦେଖିକି କିଏ ଆସିବ? କିଏ ଆସିଲେ ସିନା ସିଏ ନେବେ। ଆଉ ତାଙ୍କୁ ଏମିତି ହେଉଛନ୍ତି, ଚଷମା ଉପରକୁ ଟେକି ଝାଳ ବୋହି ଯାଉଛି, ସେଇଟା କିଛି କାମ ନୁହଁ। ସେ ଖାଲି ପଇସା କେମିତି ଆଦାୟ, କଥା ମାନେ ପୁରା ମେଘ ଡମ୍ବୁରୁ, କାମ କୋଇଲି ସୂତା ସରୁ, କିଛି ନାହିଁ। ଦେଖିବେ ଆପଣ, ମୁଁ କହୁଛି ଆଜି ଲୋକ ହୁଏତ ମୋତେ କହିପାରନ୍ତି, କିଛି ଲୋକ ଭକ୍ତଙ୍କ ଲୋକ ମିଛ କହନ୍ତି, ପାଗଳ ଜାରଜ ଏ ଶୋଧି ପାରନ୍ତି, କିନ୍ତୁ ସତ କେବେ ଲୁଚି ରହେ ନା। 14 ନଭେମ୍ବର ଚାଚାଜୀଙ୍କ ଜନ୍ମଦିନରେ ଦୁଧ କା ଦୁଧ, ପାନି କା ପାନି। ଭକ୍ତାସ ଦିଲ୍ଲୀ ଯିବାର ଯେଉଁ ଅୟମ ଆରମ୍ଭ ହେଇଯିବ ନାହିଁ, ସେଦିନ ମିଳିଯିବ ତୀର କିଏ ଗୋଟେ ମାରିବ, ବହି ଶେଷ। ଆଉ ମାନେ ଦିଲ୍ଲୀ ଯାଇ କ'ଣ କରିବେ ସେ? ଲୁଚିବେ ପରା। ଆଉ PCC ଗଲା ପରେ ଏଠି ଓଡ଼ିଶାରେ ତାଙ୍କୁ ବାଡ଼େଇବେ ଲୋକ, କଂଗ୍ରେସ କର୍ମୀ କିଛି ବାଡ଼େଇବେ ତାଙ୍କୁ ଗୋଟେଇକି। ଦିଲ୍ଲୀ ଯାଇ ସେ ଆଗରୁ ଥିଲେ କେଉଁଠି? ଓଡ଼ିଶାକୁ ଆସିବା ପୂର୍ବରୁ ପ୍ରଚାର କମିଟିର ଅଧ୍ୟକ୍ଷ ଯେତେବେଳେ, ତା ପୂର୍ବରୁ ସେ ଓଡ଼ିଶା ଆସିବାର ଆପଣ ଦେଖିଛନ୍ତି? ତାଙ୍କ ବାଇଟ୍ କେବେ ନେଇଛନ୍ତି? ତାଙ୍କୁ ଟିକେ ଏଇ ଯେଉଁ ଜୟଦେବ ଭବନ ଲୋକାଲ ଏରିଆ ପ୍ରୋଗ୍ରାମ୍ କିଛି ଦେଖିଛନ୍ତି? ସେ ଡାଇରେକ୍ଟ ଫ୍ଲାଇଟ୍ ଧରିବେ ଦିଲ୍ଲୀରୁ ରାୟପୁର, ରାୟପୁରରୁ ଧରିବେ ଉତ୍କେଲା, ତାଙ୍କର ଯେଉଁ ନିୟରେଷ୍ଟ ଏୟାରପୋର୍ଟ, ସେଠୁ ପୁଣି ସେପଟେ ସିଆଡ଼େ, ଏଠି ଇଆଡ଼େ ତାଙ୍କ କାମ ନାହିଁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅନେକ ଗୁଡ଼ିଏ କଥା କହିଲେ ଭକ୍ତ ଦାସଙ୍କ ନାଁରେ, ତାମାନେ ସେଗୁଡ଼ାକ ସତ? ନିଶ୍ଚିତ ସତ। ଆପଣ କେଉଁ କାନ୍ଥରେ ମୁତୁଛନ୍ତି ନା କେଉଁଠି ଗାତରେ ମୁତୁଛନ୍ତି ନା ମାଟିରେ ମୁତୁଛନ୍ତି, ଆପଣ ପଡ଼ିଶା ଘର କହିଦେବନି? ଆଉ ଜୁନାଗଡ଼ ଲୋକଟା କହିବ ଭକ୍ତ ଦାସ କଥା ସମ୍ପୂର୍ଣ୍ଣ ସତ, 100ରୁ 100 ସତ। ସେ ଜାଣିଥିବେ ବୋଲି କହିଲେ ନା। ଆଉ ଆମେ ଯେତିକି ଦେଖୁଛୁ ଦୂରଦୃଷ୍ଟି କିମ୍ବା କିଛି ଆମର ରିସୋର୍ସେସ୍ ଅଛି, ସୋର୍ସେସ୍ ଅଛି, ମଗାଉଛୁ ଡାଟା। କିନ୍ତୁ ଯାହା ଦେଖିଥିବ ବେନି ନୟନେ ପରତ ନ ଯିବ ଆନବଚନ, ସିଏ ପୁରା ଦେଖିଥିବେ ସତ କଥା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯାହା 100ରୁ 100 ସତ। ନୂଆପଡ଼ା ଉପନିର୍ବାଚନ ଯୋଉ ଟଙ୍କା ଗୋଟେଇବା ପାଇଁ ଘାସିରାମ ମାଝୀଙ୍କ ମୋହର ଥିଲା। ହଁ, ମୋହରା ଆପଣ ଦେଖିଥିବେ ଯେଉଁ ଆମର କିଛି ଲୋକ ଏଇଠି ଆଗରୁ ତ ଏବେ ଏତେ କମିଗଲାଣି, ତାରିଣୀଙ୍କ ଫଟୋ ଖଣ୍ଡେ ଧରି ପଇସା ମାଗୁଥିବେ, ସେମିତି ଘାସିରାମ ମାଝୀଙ୍କ ଫଟୋ ଲଗେଇ ଭକ୍ତ ବାବୁ ପଇସା ମାଗୁଛନ୍ତି। ଗଣେଶ ପୂଜାରେ ପିଲାଏ ଭଲ ପାଠ ହବରେ ପଇସା ଦିଅ, ବ୍ରାହ୍ମଣ ମାଗେ। ପାଠ ହେଲା କି ନହେଲେ ପାଠ ସିନା ପଢ଼ିଲେ ହେବ, ବ୍ରାହ୍ମଣକୁ ପଇସା ଦେଲେ ଯଦି ପାଠ ହେଉଥାନ୍ତା ସବୁ ପାଠ ହେଇଯାଆନ୍ତେ। ଆଉ ଏତେ DPP ଏତେ ସ୍କିମ୍ ସର୍ବଶିକ୍ଷା ଅଭିଯାନ ନ ହେଇ ବ୍ରାହ୍ମଣକୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପଇସା ଦେଇଦିଅନ୍ତା, ପିଲାଙ୍କର ପାଠ ହେଇଯାଆନ୍ତା। ଭକ୍ତ ବାବୁ ସେଇଭଳି ଭାବରେ ଅନ୍ୟ ଜଣଙ୍କ ନାଁରେ ଅନ୍ୟ ଜଣଙ୍କୁ ମୋହରା କରି ତାଙ୍କୁ ନିର୍ବାଚନ ଲଢ଼େଇ ଦେଖନ୍ତୁ, ଘାସିରାମ ମାଝୀଙ୍କର କୌଣସି ଲୋକ ପୋଷ୍ଟର ବ୍ୟାନର କିଛି ବି ଛାପୁ ନଥିବେ। ତେଣୁକରି ଭକ୍ତ ବାବୁଙ୍କର ଷଡ଼ଯନ୍ତ୍ର କ୍ରମେ ସମ୍ପୂର୍ଣ୍ଣ ଭାବେ ଭକ୍ତ ବାବୁ ଘାସିରାମ ମାଝୀଙ୍କ ଫଟୋ ଦେଖେଇ ପଇସା ମାଗୁଛନ୍ତି। ଯେମିତି ଲୋକ ଏଠି ରାସ୍ତା କଡ଼ରେ ଭଗବାନଙ୍କ ଫଟୋ ଦେଖେଇ ପଇସା ମାଗୁଛନ୍ତି, ବିଜେପି ଯେମିତି ରାମଙ୍କ ଫଟୋ ଦେଖେଇ ପଇସା ମାଗୁଛି, ଭକ୍ତ ବାବୁ ସେମିତି ଘାସି ବାବୁଙ୍କ ଫଟୋ ଦେଖେଇ ପଇସା ମାଗୁଛନ୍ତି। କୁହାଯାଉଛି ଏବେ ଅଜୟ ପଣ୍ଡା ହେଇଛି ନଣ୍ଡା, ଗାଳି କରୁଛି ଗଣ୍ଡାକୁ ଗଣ୍ଡା। ଅଜୟ ପଣ୍ଡା ହେଇଛି ନଣ୍ଡା ମାନେ ନଣ୍ଡା ହେବା ପୂର୍ବରୁ କ'ଣ ତାଙ୍କ ଆରାଧନା ନା ପ୍ରାର୍ଥନା କରୁଥିଲି? ସିଏ ଆଜ୍ଞା ଭକ୍ତ ଦାସ ଜନତା ଦଲାଲ, ଭକ୍ତ ସାଲବେଗ ନୁହଁ ମ ତାଙ୍କ ମୁଁ ପ୍ରାର୍ଥନା କରିବି ଆରାଧନା କରିବି। ସେ ଜନତା ଦଲାଲ, ଦଲାଲ ୱାନ୍ସ ଦଲାଲ ଅଲୱେଜ୍। ସିଏ କାହିଁକି ମୁଁ କହିବାକୁ ଚାହୁଁ, ଜନତା ଦଳରେ ଥିଲ ତମେ କାହିଁକି ଆଇଲ ସମତାକୁ? ତ ତାଙ୍କ ଗୁରୁ ସେ ଗୋଟେ ଗୁରୁ ଆଉ ଗୋଟେ ଟୁ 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 ଟୁ, ମୁଁ ଏରା କହିବିନି ଏଇଠି କହିପାରିବିନି। ସେ ସେଇ ଲୋକ କାହିଁକି କହିଲେ ସେ ଲୋକ ତାଙ୍କ ଗୁରୁ ଥିଲେ ଦିନେ ଜୟପ୍ରକାଶ ନାରାୟଣ, ତାଙ୍କୁ ବିଟରେ, ତାଙ୍କ ଗୁରୁ ଥିଲେ ଦିନେ ବିଜୟ ପଟ୍ଟନାୟକ, ତାଙ୍କୁ ବିଟରେ, ତାଙ୍କ ଗୁରୁ ଥିଲେ ଦିନେ ଜର୍ଜ ଫର୍ଣ୍ଣାଣ୍ଡିସ୍, ତାଙ୍କୁ ବିଟରେ। ଆଉ କଂଗ୍ରେସ ଦଳକୁ ପଇସା ପତ୍ର ହେଇଗଲା ପରେ ବିଟରେ କରିଦେବେ, କ'ଣ ଅଭାବ ଅଛି ତାଙ୍କର? ଆଜ୍ଞା ଅଗୁରେଇ ସିଏ, ତାଙ୍କର ଗୁରୁ କେହି ଏକା ନାହିଁ। ସେ ଭାରି ଡେଞ୍ଜରିୟସ୍ ଲୋକ, ମାରାତ୍ମକ ଲୋକ, ମାନେ କୂଟନୈତିକ ଲୋକ। ଆପଣ ଦେଖିବେ ଇଏ ଡେଙ୍ଗା ଟୋକା ମୋ ସାଗରଠୁ ଟିକେ ଡେଙ୍ଗା, ଆପଣ ଗୋଡ଼ କାଟିଦେବେ, କହିବେ ଗେଡ଼ା ହେଇଯା, ଏମିତିଆ ଲୋକ ସିଏ। ବର୍ତ୍ତମାନ ଏମିତି ଶୁଣିବାକୁ ମିଳୁଛି ଯେ କଂଗ୍ରେସ ଭବନକୁ ଅନେକ ସାମ୍ବାଦିକଙ୍କୁ ମନା। ହଁ ମନା, ଇଏ ବା ଜର୍ମାନୀ, କଂଗ୍ରେସ ଭବନ ହେଉଛି ଜର୍ମାନୀ, ଭକ୍ତ ବାବୁ ହେଉଛନ୍ତି ହିଟଲର। ସାମ୍ବାଦିକଙ୍କୁ ମନା, ନେତାଙ୍କୁ ମନା, ଯିଏ ସ୍ୱର ଉତ୍ତୋଳନ କଲା ମନା। ଏଇରା ଶୃଙ୍ଖଳା ନାଁରେ ଇଏ ଗୋଟେ ବହୁତ ବଡ଼ ବିଶୃଙ୍ଖଳାର ଅଙ୍କୁରୋଦ୍ଗମ ହେଉଛି। ଗୋଟେ ଶୃଙ୍ଖଳା ସିଏ ଦେଖିନାହାନ୍ତି କଂଗ୍ରେସ ଭବନ କରିଡର ନା ଆଜ୍ଞା, ଭୁଲଭାଲ ହେଲେ ଯେଉଁ ମାଡ଼ ହେବ, ସେ ଯେଉଁ ପିସି ସଭାପତି କରିଡରରୁ ଏ ଯେଉଁ ମଝି ହାତ ଚିହ୍ନ ସିମେଣ୍ଟରେ ତିଆରି ହେଇଛି, ରକ୍ତାକ୍ତ ପୁରା ନାଲିଆ, ଆପଣ ଏବେ ବୋଧେ ହୋଲି ଖେଳୁଥିଲେ ନା, ମାଡ଼ ହେବ। ସେଇଭଳିଆ ପ୍ରସ୍ତୁତ ରୁହନ୍ତୁ। ଗୋଟେ ଫାଉଣ୍ଟେନ୍ ବନଉଥିଲେ, ଫାଉଣ୍ଟେନ୍ ବି ଅଧା ରହି ଫାଉଣ୍ଟେନ୍ ଆଉ ତ ଝର ପଡ଼ିବନି, ଆଉ ଫାଉଣ୍ଟେନ୍ କୁଆଡ଼େ ବନିବ, ସେ ଝର ପଡ଼ିବନି। ଆଉ କିଏ ନୂଆ ପିସି ସଭାପତି ଆଇଲା ପରେ ସେଠି ପାଣି ବାହାରିବ, ସେ ଫାଉଣ୍ଟେନ୍ ଅଧା ରହିଯିବ। ପଇସା କାହିଁ ଖର୍ଚ୍ଚ ହେବ ଅଯଥା, ପଇସା ପକେଟରେ ପୁରେଇଲେ ଭଲ ନା। ଫାଉଣ୍ଟେନ୍ ଆଉ ଝରେଇବନି, ଫାଉଣ୍ଟେନ୍ ଝର ଭକ୍ତଙ୍କ ଅପେକ୍ଷାରେ ଏମିତି ଶୁଖିଯିବ ଖରାଦିନେ, ଖରାଦିନକୁ ସିଏ ନଥିବେ। ତାହେଲେ ଆପଣ କ'ଣ କହୁଛନ୍ତି ଭକ୍ତ ଦାସ କାହା ଦ୍ୱାରା ପରିଚାଳିତ? ତାଙ୍କ ମାନେ ଭକ୍ତ ଦାସଙ୍କର ଆକ୍ଚୁଆଲି ଭଗବାନ କିଏ ଅଛନ୍ତି କି? ଭକ୍ତ ଦାସଙ୍କର ଭଗବାନ ହେଉଛନ୍ତି ଗାନ୍ଧୀ, ଯିଏ ନୋଟ୍ରେ ଥାଆନ୍ତି। ସତ ଗାନ୍ଧୀଙ୍କ ଆଦର୍ଶ ସେ ମାନନ୍ତି ନାହିଁ, ସତ୍ୟ କୁହନ୍ତି ନାହିଁ। ତାଙ୍କ ଭଗବାନଙ୍କ ହେଉଛନ୍ତି ଏଇ 500 ଟଙ୍କିଆରେ ଥିବା ଯେଉଁ ପାଉଁଶିଆ କଲର୍ ଗାନ୍ଧୀ, 100 ଟଙ୍କିଆରେ ଥିବା ବ୍ଲୁ କଲର୍ ଗାନ୍ଧୀ, 50 ଟଙ୍କିଆରେ ଥିବା ଆମର ଯେଉଁ ଇଣ୍ଡିଗୋ କଲର୍ ଗାନ୍ଧୀ, ଆଉ ଆମର 200 ଟଙ୍କାରେ ଥିବା ହଳଦିଆ କଲର୍ ଗାନ୍ଧୀ। ଇଏ ହେଉଛି ଭକ୍ତଙ୍କ ଭଗବାନ। ଆଉ ଭକ୍ତ ବାବୁ ଟଙ୍କା ପାଇଁ କିଛି ବି କରିପାରନ୍ତି, ଏନିଥିଙ୍ଗ। ଦଳକୁ ବିକିଦେବେ, କି ବିକିକି ଆଇଛନ୍ତି ତ କେତେ ଆଉ କହିବି କେତେ। ତାଙ୍କର ଇତିହାସ ଦେଖୁନାହାନ୍ତି ଖୋଲିକି। ଜନତା ଦଳରେ ଥିବେ ଜନତା ଛାଡ଼ିଦେବେ, ବିଜୁ ପଟ୍ଟନାୟକ ପାଖରେ ଥିବେ ବିଜୁ ପଟ୍ଟନାୟକ ଗାଳି ଦେବେ, ରାଜୀବ ଗାନ୍ଧୀ ଗାଳି ଦେଉଥିବେ, ଇନ୍ଦିରା ଗାନ୍ଧୀ ଗାଳି ଦେଉଥିବେ, ସୋନିଆ ଗାନ୍ଧୀ ଗାଳି ଦେଉଥିବେ, ଆସିଯିବେ କଂଗ୍ରେସକୁ, ମୁଁ କଂଗ୍ରେସ ନେତା। ସିଏ ଦଲାଲିରେ ଏକ ନମ୍ବର। ତାଙ୍କୁ ମୁଁ ଭାବୁଛି ଏ ଯେଉଁ ପରିବା ହାଟ ଏକ ନମ୍ବର ପରିବା ହାଟ, ସକାଳୁ ଯେଉଁ ଗାଡ଼ି ଯାଉଛି ଆନ୍ଧ୍ର ଗାଡ଼ି, ସେ ଯେଉଁ ଦଲାଲି କରିବାରେ ରଖିଦେଲେ ଭଲ ହେବ, ନହେଲେ କୋର୍ଟ ଆଗରେ ଯେଉଁ ଦଲାଲି ସବୁ ବୁଲୁଛନ୍ତି ଜାଗା ବାଡ଼ି ବେପାର, ସିଏ କରନ୍ତୁ। ଏ PCC ସଭାପତି ପଦ ଛାଡ଼ନ୍ତୁ, କଂଗ୍ରେସ ଦଳକୁ ଛାଡ଼ନ୍ତୁ। ବୁଦ୍ଧିଜୀବୀ ମହଲରେ କିନ୍ତୁ କହୁଛନ୍ତି ଯେ ଭକ୍ତ ବାବୁ ଯେଉଁ ଚୟନ କରୁଛନ୍ତି ଠିକ୍ କରୁଛନ୍ତି, କାହିଁକିନା ଉପକୂଳ ଓଡ଼ିଶାର ନେତାମାନଙ୍କର ସେଠି କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁ କରିକି ସେପଟେ ଆଦିବାସୀ ଅଞ୍ଚଳ, ତେଣୁ ସେପଟ ସାଇଡ଼ର ଲୋକମାନଙ୍କୁ ହିଁ ସେମାନେ ସିଏ ଦଳ ବାଛିଛନ୍ତି ତାଙ୍କର ପ୍ରଚାର ତା ଅର୍ଥ, ୟା ଅର୍ଥ ହେଲା ଉପକୂଳ ଅଞ୍ଚଳରେ ଯେତେବେଳେ ଉପନିର୍ବାଚନ ଭକ୍ତ ଦାସ ଯିବେନି ତ, ସେ ପଶ୍ଚିମାଞ୍ଚଳ ଲୋକ। ଓଡ଼ିଶାକୁ ଆପଣ କ'ଣ ପାଇଁ ବାଣ୍ଟୁଛନ୍ତି? ଉପକୂଳ, ପଶ୍ଚିମ, ଦକ୍ଷିଣ କିଛି ନୁହଁ, ଓଡ଼ିଶା ଓଡ଼ିଶା। ଯେଉଁଠି ଉପନିର୍ବାଚନ ହେବ ଦଳର ବିଧାୟକମାନଙ୍କୁ ଦେଖାହେବ କିଏ ଉପକୂଳ, ଦେଖାହେବ ବିଧାୟକମାନଙ୍କୁ କିଏ ଇଏ ପଶ୍ଚିମାଞ୍ଚଳ, ଦେଖାହେବ ଦକ୍ଷିଣାଞ୍ଚଳ। ଆମର 14ଟି ବିଧାୟକ, 14ଟି ଆମର ଫର୍ଚୁନର କି ଏଣ୍ଡେଭର ବୁଲିଥାନ୍ତା ସେଠି, ତା ଦେହରୁ ଯୋଡ଼େ 3ଟାକୁ କାଟିଦେଲଣି। ତମେ ଏଠି ରଙ୍ଗ ଦେଖାଉଛ ଉପକୂଳ ଇଏ ହଉ ଆଜ୍ଞା, ପ୍ରଭାବ କ'ଣ ମାନେ ଅଭାବ କ'ଣ ସବୁ ଜଣାପଡ଼ିଯିବ 14 ନଭେମ୍ବର। 14 ନଭେମ୍ବରକୁ ଅପେକ୍ଷା। Happy birthday Nehruji, go back Bhakta Das Dalal, ଏତିକି ଅପେକ୍ଷାରେ ରହିଲି। ଭକ୍ତ ଦାସଙ୍କର ରକ୍ତଟା ଡୁପ୍ଲିକେଟ୍? ଭକ୍ତ ଦାସଙ୍କ ରକ୍ତଟା ପୁରା ଡୁପ୍ଲିକେଟ୍, ପାଣି ଫଟା, ମାନେ ରକ୍ତ ଚେଞ୍ଜିଂ କଲର୍, ରେନବୋ ରକ୍ତ ତାଙ୍କର। ଫାଷ୍ଟ ଆସିଥିବ ଜନତା, ଜନତାଟା ହେଉଛି ଅରେଞ୍ଜ ଆଉ ଗ୍ରୀନ୍ ମିଶା। ତାପରେ ହେଇଗଲେ କ'ଣ ସମତା, ତାର ଗୋଟେ ହେଲା ଗ୍ରୀନ୍ କଲର୍। ତାପରେ ଆସିଲେ କଂଗ୍ରେସ, ସେଇ ଯେଉଁ ଗ୍ରୀନ୍ ଆଉ ଅରେଞ୍ଜରେ ମିଶିଗଲା ହ୍ୱାଇଟ୍ କଲର୍। ତେଣୁ ତାଙ୍କ ରକ୍ତ କେତେବେଳେ କ'ଣ ପରିବର୍ତ୍ତନ ହେବ? ଏ ଭାଇ, ଭଗବାନ ବି ବାୟା ହେଇଗଲେଣି ଯେ ଭକ୍ତ ଦାସକୁ ମୁଁ ତିଆରି କରିଛି ନା ଆଉ କିଏ?